ସଂସ୍କୃତି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁମାନେ, ଆମେ ଆଜି ବିଶ୍ଳେଷଣ କରିବା ଆପଣଙ୍କର ଯେଉଁ ଦାମ୍ପତ୍ୟ ଜୀବନଯାପନ, ଯାହାକି ଛୋଟ ଛୋଟ ଭ୍ରାନ୍ତି ଆଉ ତାହାକୁ ନେଇକି ଘରର କଳହ ଆଉ କ୍ରମଶଃ ତାହା ଆପଣଙ୍କ ବିଚ୍ଛେଦ କରାଏ, ଯାହାକି ଆପଣ ଇଂରାଜୀରେ ଡିଭୋର୍ସ ବୋଲି ବି କହିପାରିବେ। ବହୁ ଜ୍ୟୋତିଷ ମର୍ମଜ୍ଞ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଏଇ ଯେଉଁ ଆପଣଙ୍କର ସଂଯୋଗ ଯଦି ଦେଖନ୍ତି, ତାହା ମୋଷ୍ଟ ଅଫ୍ the ଟାଇମ୍ରେ କୁହନ୍ତି କି ଏହା ଆପଣଙ୍କର ଡିଭୋର୍ସ କିମ୍ବା ଆପଣଙ୍କର ବିଚ୍ଛେଦ ବୋଲି କୁହାଯାଏ। କିନ୍ତୁ ଆଜି ଆମେ ଆମର ବିଶ୍ଳେଷଣ କରିବା ଆଉ ଆମେ ଦେଖିବା ଯଦି କେଉଁ କେଉଁ ଯେଉଁ କୁହନ୍ତିନି ଆପଣଙ୍କର କଣ୍ଡିସନରେ ଆପଣଙ୍କର ଏହା ଆପଣଙ୍କର ଯେଉଁ କୁହନ୍ତି କି ଆପଣଙ୍କର ମନାନ୍ତର ରହିବ, ଘରର କଳହ ରହିବ ଆଉ କେଉଁ କ୍ଷେତ୍ରରେ ଏହା ଆପଣଙ୍କର ବିଚ୍ଛେଦ କରାଏ, ତାହା ଉପରେ ଆମେ ଦେଖିବା। ଆଉ ଆମେ ଏହା ବି ଦେଖିବା କି ୟା ପାଇଁ ଆମେ କ'ଣ ପଦକ୍ଷେପ ବି ନେଇପାରିବା ଆଉ ଏହାର ରିମେଡ଼ିଏସନ୍ ବି କ'ଣ, ତାହା ବି ଆମେ ଦେଖିପାରିବା, ପ୍ରତିକାର ବି କ'ଣ। ଠିକ୍ ଅଛି, ଏହା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବି, ଏହା ପାଇଁ ଆପଣ ଆପଣଙ୍କର ଲଗ୍ନ ଚାର୍ଟ, ଯେଉଁଟାକି ଆପଣଙ୍କର ବାର୍ଥ ଚାର୍ଟ କିମ୍ବା D1 chart ବୋଲି କହୁ, ତାହା ଆପଣଙ୍କ ପାଖରେ ରଖିବେ। ଆଉ ଆପଣଙ୍କର ଯେଉଁଟା D9 chart, ଯେଉଁଟା ଆପଣଙ୍କର ନବାଂଶା କୁଣ୍ଡଳୀ, ତାହା ବି ଦେଖିବେ। ସବୁବେଳେ ଜାଣନ୍ତୁ ଆଜ୍ଞା, ନବାଂଶା କୁଣ୍ଡଳୀ ହେଉଛି ସେୟା ଯାହାକି ଆପଣଙ୍କର ପୂର୍ବ ଜନ୍ମରେ କରିଥିବା ଜିନିଷ, ଯେଉଁଟାକୁ ଆମେ କହିବୁ ସେଇଟା ହେଉଛି ଆପଣଙ୍କର ଇନଫ୍ଲୋ, ଯେଉଁଟା ଆପଣ ପୂର୍ବ ଜନ୍ମରେ କରିଛନ୍ତି ପ୍ରାରବ୍ଧ, ଏଇ ଜନ୍ମରେ ଆପଣ ତାହା ଫଳପ୍ରଦ ହେବା ପାଇଁ ଦେଖୁଛନ୍ତି। ସେ ଭଲ ଖରାପ ଆଉ ଏକ ବିଷୟ, କିନ୍ତୁ ଏମିତି ହେଉଛି ନବାଂଶା ଆଉ ଆପଣଙ୍କର D1 ଚାର୍ଟର ସମ୍ପର୍କ। ଠିକ୍ ଅଛି, ନୂଆ ଦର୍ଶକ ବନ୍ଧୁମାନଙ୍କ ପାଖରେ ମୋର ଏହା ବିନତି, ଆପଣଙ୍କୁ ଏଇ ଚ୍ୟାନେଲର କଣ୍ଟେଣ୍ଟ ଯଦି ପସନ୍ଦ ଆସୁଛି, ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କ କମେଣ୍ଟସ୍ ମୋତେ ବହୁତ ହି ପସନ୍ଦ। ମୁଁ ତାହା ଆଶା କରେ ଆପଣଙ୍କୁ ଯେଉଁ ଯେଉଁ ଜିନିଷ ପସନ୍ଦ ଆସୁଛି, ଆପଣ ତାହା ଉପରେ କମେଣ୍ଟ କରନ୍ତୁ। ଆଚ୍ଛା, ଠିକ୍ ଅଛି, ଆପଣଙ୍କର D1 chart, ଆପଣଙ୍କ ଜନ୍ମ ଚାର୍ଟ ଖୋଲିକି ଦେଖନ୍ତୁ। ଯଦି ଆପଣଙ୍କର ଅଷ୍ଟମ ଘରେ, କେବଳ ଅଷ୍ଟମ ଘରେ ଯଦି ଆପଣ ଦେଖୁଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଯୁକ୍ତି ଅଛି, ଆଉ ଆପଣ ଏଇ ଯେଉଁ ଯୁକ୍ତି ଉପରେ କିରି ଯଦି ଦେଖୁଛନ୍ତି ଆପଣଙ୍କର ଯେଉଁ ଜନ୍ମ ଚାର୍ଟରେ କେତୁଙ୍କର ଆଉ ମଙ୍ଗଳଙ୍କର ଯଦି ଦୃଷ୍ଟି ଏଇ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଉପରେ ଅଛି, ଆପଣ ଏହା ଦେଖିଲେ ତ ଆପଣଙ୍କ ଘରରେ ଯେତେବେଳେ ବି ଆପଣ ଦେଖିବେ କିଛି ମନାନ୍ତର ଆସିଲା, କେତେବେଳେ ବି ଯଦି ଆପଣ ଦେଖିଲେ ଘର କଳହ ହେରିକା ଯାହା କ୍ରମଶଃ ବଡ଼ ଭାବରେ ବଢ଼ୁଛି, ସବୁ କ୍ଷେତ୍ରରେ ଯେତେବେଳେ ବି ଚନ୍ଦ୍ର କିମ୍ବା ସୂର୍ଯ୍ୟଙ୍କର ଦଶାରେ, ଅନ୍ତର୍ଦଶାରେ କିମ୍ବା ପ୍ରତ୍ୟନ୍ତର ଦଶାରେ, ଯେଉଁ ବି ଗ୍ରହର ହଉ, ଯେତେବେଳେ ବି ଆସିବ ଏଇ କମ୍ବିନେସନ୍, ସେତେବେଳେ ସଂଯୋଗରେ ଆପଣ ଦେଖିବେ ଆପଣଙ୍କ ଘରେ ଭିତରେ କଳହ ରହିବା ହିଁ ରହିବ। କାରଣ ଏହା ଆପଣଙ୍କ ଅଷ୍ଟମ ଘରେ ହେଉଛି ଆଉ ଏହା ଉପରେ ଦୃଷ୍ଟି ଅଛି କେତୁଙ୍କର ଆଉ ମଙ୍ଗଳଙ୍କର। କିନ୍ତୁ ଏହା ବିଚ୍ଛେଦ କରାହେ ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆପଣଙ୍କର ଗୋଟେ ଶ୍ରେଷ୍ଠ ଜିନିଷ ଯାହାକି ହେଉଛି ଆପଣଙ୍କ ନବାଂଶା ଚାର୍ଟ। ଆପଣଙ୍କ ନବାଂଶା ଚାର୍ଟଟି ଖୋଲିବେ, ଦେଖିବେ ତାହା ଦେହରେ ଯଦି ଆପଣ ସ୍ତ୍ରୀ ଲୋକ, ତାହେଲେ ଆପଣଙ୍କର ଯେଉଁ ଚାର୍ଟ ଅଛି ନବାଂଶା ଚାର୍ଟ, ତାହା ଦେହରେ ଶୁକ୍ରଙ୍କର, ଯଦି ଶୁକ୍ର ଆପଣଙ୍କର ପଞ୍ଚମ, ନବମ କିମ୍ବା ସପ୍ତମ ସ୍ଥାନରେ ଅଛନ୍ତି, ଆଉ ଯଦି ଆପଣ ପୁରୁଷ, ତାହେଲେ ଆପଣଙ୍କର ଯେଉଁ ନବାଂଶା ଚାର୍ଟ, ତା ଦେହରେ ବୃହସ୍ପତି ଆପଣଙ୍କର ପଞ୍ଚମ, ନବମ ଆଉ ସପ୍ତମ ସ୍ଥାନରେ ଅଛନ୍ତି, ତାହେଲେ ଆପଣ ମନ ଭିତରେ ଏହା ଭାବି ନିଅନ୍ତୁ କି ଆପଣଙ୍କ ପାଖରେ ଏକ ସକ୍ଷମ ଶୁକ୍ର, ସ୍ତ୍ରୀ ଲୋକମାନଙ୍କ ପାଇଁ, ପୁରୁଷ ଲୋକଙ୍କ ପାଇଁ ବୋଲି ଏକ ସକ୍ଷମ ବୃହସ୍ପତି ଅଛନ୍ତି। ଆପଣଙ୍କ କ୍ଷେତ୍ରରେ ଯେଉଁ କହନ୍ତିନି ଡିଭୋର୍ସ ହେବାଟା ଯେଉଁ କହନ୍ତିନି ନେକ୍ସଟ ଟୁ ଇମ୍ପସିବୁଲ୍ ଏହା ବୋଲି ଆପଣ ଭାବନ୍ତୁ। ଖୁସିର ଖବର ତ ବର୍ତ୍ତମାନ ଡିଭୋର୍ସ କେଉଁ କେଉଁମାନଙ୍କ କେସ୍ରେ ହୁଏ? ଯଦି ଶୁକ୍ର ଆଉ ବୃହସ୍ପତି ଆପଣଙ୍କର ଏଇ ଭାବରେ ନାହାନ୍ତି, ତ ତାହେଲେ ଆପଣଙ୍କର ଫିର୍ ବି ଆପଣଙ୍କର ବିଚ୍ଛେଦ ହେବ ନାହିଁ। କେତେବେଳେ ଆପଣଙ୍କର ବିଚ୍ଛେଦ ହୁଏ, ତାହା ଆଜି ଆମେ ଜାଣିବା। ସେଥିପାଇଁ ଦରକାର ଆପଣଙ୍କର ରାହୁ, ସେଥିପାଇଁ ଦରକାର ଆପଣଙ୍କର ଚନ୍ଦ୍ର କିମ୍ବା ଆପଣଙ୍କର ଯେଉଁ ସୂର୍ଯ୍ୟ, ଯାହାକି ଯୁକ୍ତାଯୁକ୍ତରେ ଅଛନ୍ତି ଅଷ୍ଟମଙ୍କ ଘରେ, ସେଇ ଅଷ୍ଟମ ଘରେ ଯଦି ତାଙ୍କ ଭିତରୁ ଦୁଇ ଜଣଙ୍କ ଭିତରୁ କିଏ ବି। ଯଦି ଅଷ୍ଟମ ପତିଙ୍କର ନକ୍ଷତ୍ରରେ ଅଛନ୍ତି, ତାହେଲେ ସେତେବେଳେ ଯେତେବେଳେ ଆପଣଙ୍କର କେତୁଙ୍କର ଦଶା ଆସିବ କିମ୍ବା ମଙ୍ଗଳଙ୍କ ଦଶା ଆସେ, ଆଉ ସେ ସମୟରେ ଯାହାଙ୍କର ମହାଦଶା ଚାଲେ, ତାଙ୍କର ସବୁଠୁ ଶ୍ରେଷ୍ଠ ନିୟନ୍ତ୍ରଣ ରୁହେ। ସେ ସମୟରେ ଆପଣ ଦେଖିବେ ଆପଣଙ୍କର ଯେଉଁ କୁହନ୍ତିନି ଘର କଳହ, ମନାନ୍ତରଣ ଆଉ ଏହା ଆପଣଙ୍କର ବିଚ୍ଛେଦକୁ ଯାଏ। ତ ଏହା ହେଉଛି ଏକ ଛୋଟ ବିଶ୍ଳେଷଣ। ଏହା ପାଇଁ ବୋଲି ଆମର ପ୍ରତିକାର କ'ଣ ମୁଁ ଆପଣଙ୍କୁ କହିବି। ମାନି ନିଅନ୍ତୁ ଆପଣଙ୍କର ଚାର୍ଟରେ, ମୁଁ ଯେମିତି ଆପଣଙ୍କୁ କହିଲି, ଆପଣଙ୍କର ନବାଂଶ ଚାର୍ଟରେ ଶୁକ୍ର ଆଉ ଆପଣଙ୍କର ବୃହସ୍ପତି ଆପଣଙ୍କର ଏଇ ଅବସ୍ଥାରେ ନାହାନ୍ତି, ପଞ୍ଚମ, ନବମ ଆଉ ସପ୍ତମ ଇଏରେ ନାହାନ୍ତି। ଆଉ ଆପଣଙ୍କର ସେମିତି ନକ୍ଷତ୍ରରେ ବି ଆପଣ କହିବାକୁ ଗଲେ ଅଷ୍ଟମପତିଙ୍କ ନକ୍ଷତ୍ରରେ ସୂର୍ଯ୍ୟ କିମ୍ବା ଚନ୍ଦ୍ର ଅଛନ୍ତି। ସବୁଠୁ ଶ୍ରେଷ୍ଠ ପ୍ରତିକାର ହେଉଛି ଯେଉଁ ଜାଗାରେ ପାତାଳ ଲିଙ୍ଗ ଥିବ। ମାନି ନିଅନ୍ତୁ ମୁଁ ଯଦି କଟକରେ ଅଛି, ଆମେ ଯଦି କହିବା ଅମରେଶ୍ୱର ମନ୍ଦିର ପାତାଳ ଲିଙ୍ଗ, ସେଇ ଜାଗାରେ ଯଦି ପାର୍ବତୀଙ୍କର ଯେଉଁ ପ୍ରତିମୂର୍ତ୍ତି ଥିବ, ସେଇ ଜାଗାରେ ପ୍ରାୟ ଆପଣ ଦେଖିବେ ସବୁ ଶନିବାର। ନିବାରଣଟି ଆପଣଙ୍କୁ ସବୁ ଶନିବାର ଦିନ କରିବାର ଅଛି, କାରଣ ଶନିବାରଙ୍କର ଶ୍ରେଷ୍ଠଟା ହେଉଛି ଯେ କହନ୍ତିନି ଆପଣଙ୍କର ସବୁ ଜନ୍ମ ଜନ୍ମର କର୍ମ ଆଉ ସବୁ ଜିନିଷର ଇଏ ହେଉଛି ଶନିଙ୍କର ଇଏ ଅଧିପତି ଅନ୍ଦରରେ ହିଁ ଆସେ। ସେଥିପାଇଁ ସବୁ ଶନିବାର ଆପଣ ସଞ୍ଜବେଳେ ଯେତିକ ଆପଣଙ୍କ ଦ୍ୱାରା ଚେଷ୍ଟା ହେବ, ଆପଣ ଯିବେ ମନ୍ଦିରରେ, ଆପଣ ଦର୍ଶନ କରିବେ, ଦୀପ ଜଳାଇବେ, ମାଙ୍କ ପାଖରେ ସବୁଦିନେ ପ୍ରାର୍ଥନା କରିବେ। ପ୍ରାର୍ଥନା ପାଇଁ ଆପଣ ସମ୍ପର୍କ ଭାବରେ ଆପଣ କିଛି ମନରେ ରଖିବାର ନାହିଁ। ଆପଣଙ୍କ ହୃଦୟରୁ ଆପଣ ଖୋଲା ମନରେ ଆପଣ ଯିବେ, ପ୍ରାର୍ଥନା କରିବେ। ଆଉ ଯଦି ହବ, ସୁବିଧା ହବ, ଆପଣଙ୍କର ଯେତେବେଳେ ଅମାବାସ୍ୟା ପଡ଼ୁଥିବ, ଶନିବାର ଆଉ ଅମାବାସ୍ୟା ପଡ଼ୁଥିବ, ସେ ସମୟରେ ଆପଣଙ୍କ ଯେତିକ ବି ଯାହା ଆପଣଙ୍କଠୁ କ୍ରମଶଃ ଯେଉଁ ଯେଉଁମାନେ ଯାହାଙ୍କୁ ଆପଣ କିଛି ଦାନ ପୂର୍ଣ୍ଣ କରିପାରିବେ, ଯେଉଁ ଜାଗାରେ କି ମାନେ ଦାନ ଯାହାକି ଯାହାଙ୍କର କର୍ମରେ ଲାଗେ, ଯେମିତିକି ଆପଣ ଅନ୍ନ ଦାନ କଲେ, ବସ୍ତ୍ର ଦାନ କଲେ, ଏଇ ଟାଇପ୍ର ଆପଣ କରିବେ। ଦେଖିବେ ଏହା ଆପଣଙ୍କର ସମୟ ସହିତ, କ୍ରମଶଃ ସହିତ ଏହା ଆପଣଙ୍କର ବହୁ ଭାବରେ ଆପଣ ଦେଖିବେ ଏହାର ପ୍ରଭାବ ଆପଣଙ୍କ ଜୀବନରେ ରହିବ। ଯଦି ଡିଭୋର୍ସ ଚାଲିଛି, ଆପଣ ଏଇସବୁ ଜିନିଷ ପଦକ୍ଷେପ ନେଉଛନ୍ତି, ତାହେଲେ ବି ଯଦି ୟା ଭିତରେ ଯଦି କୁହନ୍ତୁ ଗୋଟେ ଶ୍ରେଷ୍ଠ ଜିନିଷ ଯେଉଁଟାକୁ ମୁଁ ଆପଣଙ୍କୁ ଏବେ କହିବା ପାଇଁ ଯାଉଛି, ମାନି ନିଅନ୍ତୁ ସେ ସମୟରେ ଶୁକ୍ର କିମ୍ବା ବୃହସ୍ପତି, ମାନେ ପୁରୁଷ ଲୋକ ହେଲେ ଆପଣଙ୍କ ବୃହସ୍ପତି, ଶୁକ୍ର ଯଦି ଆପଣଙ୍କର ସ୍ତ୍ରୀ ଲୋକ, ଯଦି ତାଙ୍କର ଯଦି ସେ ସମୟରେ ଯଦି ଆସିଯାଏ ଅନ୍ତର୍ଦଶା, କାରଣ ଦଶା ତ ଆପଣଙ୍କର ଅଷ୍ଟମପତିଙ୍କର ଚାଲିଛି, ଯଦି ଆପଣଙ୍କର ଯଦି ଅନ୍ତର୍ଦଶାରେ ଯଦି ଆସିଯାଏ, ତାହେଲେ ଏହା ଆପଣଙ୍କର ଯେଉଁ କୁହନ୍ତିନି ବଢ଼ୁଥିବା କଳହ, ଯାହାକି ଆପଣଙ୍କର ଯାଉଥିବ ଆପଣଙ୍କର ଯେଉଁ କୁହନ୍ତିନି ଆପଣଙ୍କର ବିଚ୍ଛେଦ ପାଇଁ ବୋଲି, ଏହା ବହୁ ମାତ୍ରାରେ ଏହା ଆପଣଙ୍କୁ ରିଲିଫ୍ ଦିଏ। ଏହା ହେଉଛି ଏକ ଶ୍ରେଷ୍ଠ ପଦକ୍ଷେପ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଜିନିଷଟି ପସନ୍ଦ ଆସିଥିବ ଆଉ ଆପଣ ଏହା ଉପରେ ନିୟନ୍ତ୍ରଣ ବି ରଖିପାରିବେ। ଧନ୍ୟବାଦ।